ସବୁ ଚାଲିଗଲା ଆଜି ତା ସାଙ୍ଗରେ ଆଜି ସବୁ ସିନେମାର ସିନେମା ଜଗତ ଆଜି ପୁରା ଇଏ ହେଇଗଲା ଆଉ ମେହର ପରି ପୁଅଟି ମୁଁ ଆଉ ପାଇବିନି କେବେ ବି ଆପଣ ଯେମିତି କହିଲେ ପୁଅ ବୋଲି ମା ଅଛି ପୁଅ ଚାଲିଗଲା କେତେ ବଡ଼ ଦୁଃଖ ସେ ଦୁଃଖ ମୁଁ ବର୍ଣ୍ଣନା କରିପାରିବିନି କି ମୁଁ କହିବି ପାରିବିନି ଅଧିକାଂଶ ସିନେମାରେ ମୁଁ ମା ସେ ପୁଅ ଆଜି କହିବାର ଧୈର୍ଯ୍ୟ ବି ମୋର ନାହିଁ କିଛି